ଜୟ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଅଟା ଟିକେ ବନଉଛି, କାହିଁକିନା ଆଜି ହଜବେଣ୍ଡଙ୍କର ମନ ହେଲା ସକାଳୁ ପୁରୀ ଖାଇବା ପାଇଁ। ପୁରୀ ସହିତ ଟିକେ କହିଲେ କ'ଣ ଟିକେ ବନେଇବୁ ଖାଇବା ପାଇଁ ମିଠା ଟାଇପ୍ର। ମୁଁ ସେଇଠୁ ପୁରୀ ସହିତ ବି ମିଠା ଖାଇବାକୁ ଟିକେ ଭଲ ଲାଗେ ମୋତେ ବି, ଆଉ ତାଙ୍କୁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ସିମେଇ ବନେଇଥିନି ନଡ଼ିଆ କୋରା ଦେଇକି, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟାର ଆମର ବ୍ରେକଫାଷ୍ଟ ଶେଷ ହେଇଥିଲା। ସେ ପୁଣି ଦ୍ୱିପହର ପାଇଁ ମୁଁ କ'ଣ ରୋଷେଇ କରିବି ବୋଲି କହିଲାରୁ, କାହିଁକିନା ଆଜି ଗୁରୁବାର କିଛି ସ୍ପେଶାଲ ନଥିଲା, ତ ସେଥିପାଇଁ ସେ କହିଲେ ହଉ, ମୁଁ ଯାଉଛି ମାର୍କେଟରୁ ଦେଶୀ କଣ୍ଟା ଫଳ ନେଇ ଆସିଥିଲେ। ଆଉ ବାଇଗଣ ବୋଲି କୁହନ୍ତି କଣ୍ଟା ଫଳକୁ ବି। ତ ନେଇ ଆସିଥିଲେ। ଆଣିଲା ପରେ ମୁଁ ତାକୁ ବହୁତ ଚାରି ପିସ୍ କରିଦେଇଥିଲି। ମଝିରୁ ଦେଖିନି ପୋକ ନାହିଁ। ଭଲ ଭାବରେ ଚେକ୍ କରି ପୋକ ନଥିବା ଦରକାର। କିନ୍ତୁ ପୋକ ଥିଲେ ସେଠୁ ବାଜେ ପୋକା ବାଇଗଣ ପକେଇବେନି, ଫ୍ରେଶ୍ ବାଇଗଣ ଦେଖିକି ପକେଇବେ। ଆଜିକାଲି ବାଇଗଣ କିନ୍ତୁ ମାର୍କେଟକୁ ବହୁତ ଭଲ ଆସୁଛି, କାହିଁକି ଏଇଖିଣା ସିଜିନ୍ଟା ତ ବହୁତ ଫ୍ରେଶ୍ ଥିଲା। ମୁଁ ଯେତିକି ସବୁ ଯେତିକି କାଟିନି, ସବୁ ଫ୍ରେଶ୍ ଥିଲା। ହେଲା ପରେ ମୁଁ ତା ସହିତ ଅଦା, ରସୁଣ, ପିଆଜକୁ ବାଟି ଦେଇଥିଲି। ବାଟିଲା ପରେ ଆଗେ ଟିକେ ଚିନି ଦେଇଥିଲି, ତାପରେ ଗୋଟା ଗରମ ମସଲା ଛାଡ଼ିଥିଲି। ଛାଡ଼ିଲା ପରେ ପିଆଜକୁ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ପକେଇ ଦେଇଥିଲି। ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲି। ଅଦା ରସୁଣ ପେଷ୍ଟ ଦେବା ପରେ ସିଏ ପୁରା ହେଇଗଲା ପରେ ମୁଁ ତାକୁ ଟିକେ କାଜୁ ଭିଜେଇକି ରଖିଥିଲି, କାଜୁ ଆଉ ଟିକେ ନଡ଼ିଆ ରସ ଦେଇକି ତାକୁ ପୁରା ମଖା ମଖା ବନେଇ ଦେଇଥିଲି। ଆପଣ ଦେଖିପାରୁଥିବେ ମସଲାର ରଙ୍ଗଟା, କ୍ୱାଲିଟି ବି ବହୁତ ଭଲ ହେଇଥିଲା। ହେଲା ପରେ ସେ ଯେଉଁ ବାଇଗଣକୁ ଭାଜିକି ରଖିଥିଲି, ତା ଦେହରେ ସେଟା ଦେଇ ଦେଇଥିଲି। ତାକୁ ଭଲ ଭାବରେ କଷିଲି। କଷିଲା ପରେ ଯେମିତି ଏକଦମ ହେଇଗଲା ପରେ ମୁଁ ତାକୁ କିନ୍ତୁ ଗରମ ମସଲା ପାଉଡ଼ର ଦେଇକି ଓହ୍ଲେଇଥିଲି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଥିଲା। Thank you ମୋ ଭିଡ଼ିଓ ଦେଖିଥିବାରୁ, ଆଉ ପ୍ଲିଜ୍।